ସୀମାନ୍ତରେ ଜଳ ଯନ୍ତ୍ରଣା, ପାଣି ଦେବାକୁ ପ୍ରଶାସନର ପ୍ରତାରଣା, ପାଣି ଟୋପେ ପାଇଁ ଡହଳ ବିକଳ ଲୋକେ, ଗରା ମାଠିଆ ଧରି ମହିଳାଙ୍କ ଧାରଣା। କୋରାପୁଟ ଆନ୍ଧ୍ର ସୀମାନ୍ତ ବନ୍ଧୁଗା ବ୍ଲକରେ ଜଳ ଯନ୍ତ୍ରଣା, ବର୍ଷ ବର୍ଷ ଧରି ପିଇବା ପାଣି ପାଇଁ ସଂଘର୍ଷ କରୁଛନ୍ତି ଲୋକେ। ବସୁଧା ଯୋଜନାରେ ପାଣି ଟାଙ୍କି ବସିଛି, ହେଲେ ଲୋକଙ୍କୁ ମିଳୁନି ପାଣି। ସରପଞ୍ଚଙ୍କଠାରୁ ଆରମ୍ଭ କରି ଲୋକପ୍ରତିନିଧିଙ୍କ ଯାଏଁ କେହି ବି ଶୁଣୁନାହାନ୍ତି ଗୁହାରୀ, ଯାହାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ସ୍ଥାନୀୟ ବାସିନ୍ଦା। ଗରା ମାଠିଆ ଧରି କରିଛନ୍ତି ପ୍ରତିବାଦ। ପାଣି ନାହିଁ, ଆମର ସରକାର କିଛି ଦେଉନାହିଁ, ଏଇଟା ସବୁ ବନେଇ ଦେଇଛନ୍ତି ସିନା, ପାଣି ଦେଉନାହାନ୍ତି। ଆମେ ସ୍ୱୟଂ ଘର ଉପର ଅଛୁ, ଆମେ ନଦୀ ଯାଉଛୁ, ପାଣି ଦରକାର ଏକା ଯେ ପାଣି ସରକାର ଆମକୁ ଦେଉନାହିଁ। ପାଣି ସମସ୍ୟା ମାନେ ସରକାର ଆମକୁ କ'ଣ କରିଲା, ସବୁ ଘରକୁ ସପ୍ଲାଏ କରିବା ବୋଲି ପାଣି ଦେଲା, କିନ୍ତୁ ଘରମାନଙ୍କର ଦେଖନ୍ତୁ ପାଣି ଅବସ୍ଥା ଏପରିକି ହେଇଛି, ଗୋଟେ ଜାଗାରେ ପାଣି ଆସୁଛି, ଆଉ ଗୋଟେ ଜାଗାରେ ପାଣି ଆସୁନି। ଲୋକ ସବୁ ସାହିରୁ ରୁଣ୍ଡିକି ହଟା ପାଟି ହେଉଛି, ଗଭର୍ଣ୍ଣମେଣ୍ଟ ଯାହା କିଛି କରିବେ ବୋଲି ସିନା କିଛି ଫାଇଦା ଦେଉନି। କେବଳ ବନ୍ଧୁକା ନୁହେଁ, ଆନ୍ଧ୍ର ଓଡ଼ିଶା ସୀମାନ୍ତ ରତଲପୁଟ ଗାଁରେ ମଧ୍ୟ ସମାନ ଅବସ୍ଥା। ପାଣି ପାଇଁ ଲୋକଙ୍କୁ ଯିବାକୁ ପଡ଼ୁଛି ମାଇଲ ମାଇଲ ବାଟ, ଗାଁରେ ଥିବା ଗୋଟିଏ ମାତ୍ର ନଳକୂପ ଭଙ୍ଗା ପଡ଼ିଛି, ତେଣୁ ପାଣି ପାଇଁ କୋଷେ ଦୂର ଚାଲୁଛନ୍ତି ଗାଁର ମହିଳା, କାଖରେ ଛୋଟ ଛୁଆ, ମୁଣ୍ଡରେ ଗରା। ମାଇଲ ମାଇଲ ଦୂର ଚାଲିବା ପରେ ଏକ ପୋଖରୀରୁ ପାଣି ବୋହି ଆଣିଲେ ମେଣ୍ଟେ ଶୋଷ। ସେହିପରି ଗଜପତି ଜିଲ୍ଲା ଗୁମା ବ୍ଲକ ଅନ୍ତର୍ଗତ ଆଶ୍ରୟଗଡ଼ ଗାଁର ଏହି ଦୃଶ୍ୟ ଉପରେ ନଜର ପକାନ୍ତୁ। ପ୍ରଶାସନ ପକ୍ଷରୁ ଦୁଇଟି ପାଣି ଟାଙ୍କି ବସାଯାଇଛି, ହେଲେ ଦୁର୍ଭାଗ୍ୟର କଥା କୌଣସି ଟାଙ୍କିରୁ ପାଣି ଆସୁନାହିଁ। ଗାଁରେ ଥିବା ଗୋଟିଏ କୂଅ ଖରାଦିନେ ଶୁଖିଯାଉଥିବାରୁ ଲୋକଙ୍କୁ ପାଣି ମିଳୁନାହିଁ। ଗାଁରେ ଥିବା ଗୋଟିଏ ନଳକୂପରୁ ବାହାରୁଥିବା ପାଣି ଲୋକଙ୍କୁ ଯଥେଷ୍ଟ ହେଉନାହିଁ। ସମସ୍ୟା ନେଇ ଗ୍ରାମବାସୀ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ପାଣିର ବହୁତ ଅସୁବିଧା ଅଛି, ସରକାର ଯେଉଁ କି 5 ଲକ୍ଷ ଟଙ୍କାର ପାଣି ଦେଇଛି, ସେଇଟା ଯେଉଁ ଅସନା ଜାଗାରେ ପାଣି ରଖାହେଇଛି ସେ ପାଣି ଆମେ ପାଇପାରୁନୁ, କାହିଁକି ଅପରିଷ୍କାର ଜାଗା, ପରିଶ୍ରା କରୁଛନ୍ତି, ଝାଡ଼ା ବସୁଛନ୍ତି, ଗାଈ ଗୁହାଳ ବାନ୍ଧୁଛନ୍ତି, ଘୁଷୁରୀମାନଙ୍କୁ ସେଠି ଖାଦ୍ୟ ଦିଆହେଉଛି, ସେଥିଯୋଗୁଁ ଆମେ ପାଣି ଧରିପାରୁନୁ। ସେଥିଯୋଗୁଁ ଯେଉଁଠିକି ପାଣି ଭଲ ଜାଗାରେ ରଖିଲେ ଆମେ ସମସ୍ତେ ପାଇପାରିବୁ ପାଣି, ସେ ଜାଗାରେ ପାଣି ରଖନ୍ତୁ। ରାତି 12ଟାରେ ପାଣି ଛାଡ଼ି ଗୋଟେ 4-5ଟା ଫ୍ୟାମିଲି ଧରୁଛନ୍ତି, ଯଦ୍ୱାରା ଆମେ ପିଇବା ପାଣି ପିଇପାରୁନୁ, ଆଉ ଅପରିଷ୍କାର ଜାଗାରେ ରଖୁଛନ୍ତି। ଦାଣ୍ଡପଟ ଟାଙ୍କି ଦିଆଯାଉ, ଉପରେ ରଖିକି ଆମକୁ ପିଇବା ପାଣି ଦିଆଯାଉ। ଆନ୍ଧ୍ର ଓଡ଼ିଶା ସୀମାନ୍ତ କୋଟିଆକୁ ନେଇ ବିବାଦ ଥମିନଥିବା ବେଳେ ସୀମାନ୍ତ ନିକଟବର୍ତ୍ତୀ ଗାଁମାନଙ୍କରେ ଲୋକଙ୍କ ଦୁରାବସ୍ଥା। ସମସ୍ୟା ଦୂର ପାଇଁ ପ୍ରୟାସ କରୁନି ପ୍ରଶାସନ, ଫଳରେ ଅନେକ ସମୟରେ ସ୍ଥାନୀୟ ବାସିନ୍ଦା ଆନ୍ଧ୍ରମୁହାଁ ହେଉଥିବା ଅଭିଯୋଗ ହେଉଛି। କୋରାପୁଟରୁ ଗୋପାଳ ପାଢ଼ୀ, ଜୟପୁରରୁ ମନୋଜ ଦାସ ଓ ଗଜପତିରୁ ଜିତେନ୍ଦ୍ର ବାରିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।